ମୋହନା ମହୋତ୍ସବ ପ୍ରସ୍ତୁତି ବୈଠକ ଚଳିତ ମାସ 15 ଓ 16 ତାରିଖରେ ହେବାକୁ ଥିବା ମୋହନା ମହୋତ୍ସବ ସଫଳ କରିବା ପାଇଁ ଗତକାଲି ମୋହନା ପଞ୍ଚାୟତ ସମିତି କାର୍ଯ୍ୟାଳୟ କକ୍ଷରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ବ୍ଲକ ଅଧ୍ୟକ୍ଷ ରଞ୍ଜିବ ସବର, ଉପାଧ୍ୟକ୍ଷ ବାଲମିନା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ଏବିଡିଓ ରମାକାନ୍ତ ଚୌଧୁରୀ, ସରକାରୀ ଯନ୍ତ୍ରୀ ଆଶିଷ ଶତପଥୀ, ଜିପିଓ ଦୀପକ ପ୍ରଧାନ ମଞ୍ଚସ୍ଥ ଥିଲେ। ମହୋତ୍ସବରେ କିଭଳି ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ସମସ୍ତ ସରପଞ୍ଚ ସମିତି ସଭ୍ୟ, ସରକାରୀ କର୍ମଚାରୀ, ସାମ୍ବାଦିକ ସଂଘ, ଓକିଲ ସଂଘ, ଯୁବକ ସଂଘ, ମୋହନା ଉନ୍ନୟନ ପରିଷଦ ଆଦି ସଂଗଠନର କର୍ମକର୍ତ୍ତା ସଭ୍ୟ ଯୋଗ ଦେଇଥିଲେ। ବୁଧବାର ମହେନ୍ଦ୍ରଗିରିରୁ ମଶାଲ ଆସିବା ପରେ ମୋହନା ବ୍ଲକ ପ୍ରଶାସନ ପକ୍ଷରୁ ମହେନ୍ଦ୍ରଠାରେ ଗ୍ରହଣ କରାଯାଇ ମୋହନା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିପୁଳ ସ୍ୱାଗତ ଜ୍ଞାପନ କରାଯାଇଛି। ଗଜପତି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଜେଶ ରୈତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।